ଆଉ ସାନ ପୁଅ ବାଇଆଙ୍କ ଲାଖେ ବୁଲୁଛି, ଡାକିଲେ ଖାଇବାକୁ ଆସୁନି କି ମୋ କଥା ସେ ଶୁଣୁନି। ଯେଉଁ ପୁଅ ବାପା ମା ବଡ଼ ଭାଇ ବଡ଼ ଭାଉଜ କଥା ନ ଶୁଣି ଶାଶୁ ଶ୍ୱଶୁର କଥା ଶୁଣିଲା, ସେଇ ପୁଅ ବାୟା ହେଇକି ବୁଲିବନି ତ ଆଉ କିଏ ସେ ବୁଲିବ? ଝିଅର ବାପା ମା ଝିଅର ପରିବାରଟାକୁ ଭାଙ୍ଗିଦେଲେ। ସମୁଦି ଆଣି ପୁଅ ବୋହୂକୁ ବତେଇ ଶିଖେଇକି ଆମଠାରୁ ଅଲଗା କରିଦେଲେ। ତା ଝିଅ ଜୁଆଇ ରହିବା ପାଇଁ ବାଗେଇ ଚୁଙ୍ଗେଇକିରି ଭଲ ଛାତ ଘରଟିଏ କରିଦେଲା। ସବୁଠିକି ସବୁ ଦେଲା। ନାତି ନାତୁଣୀକୁ ଗାଁ ସ୍କୁଲରେ ପାଠ ନ ପଢ଼େଇ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଲା। ସେତେବେଳେ ସମୁଦି ଆଣି ଝିଅ ଜୁଆଇଁ ପାଇଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରୁଥିଲେ। ଏବେ ଖାଇଲେ ନ ଖାଇଲେ ବୁଝୁନାହାନ୍ତି କି ଘର ଚଳିବାକୁ ଟଙ୍କାଟେ ପଇସା ଦେଉନାହାନ୍ତି। ସେତେବେଳେ ସମୁଦି ଆଣି ଘରକୁ ବୋହୂ ଆଣିନଥିଲେ, ଝିଅ ଜୁଆଇଁ ପିଛା ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଘରକୁ ବୋହୂ ପଳେଇ ଆସିଲା, ଝିଅ ଜୁଆଇଙ୍କୁ ଟଙ୍କା ଦେବାଟା ବୋପା ମା'ର ଚାରିଆଡ଼ୁ ବନ୍ଦ ହେଇଗଲା। ସେତେବେଳେ ପୁଅ କାମ ନ କରି କିଛି ଶ୍ୱଶୁର ଘର ଟଙ୍କାରେ ବସିକି ଖାଇଲା। ସମୁଦି 2 ମାସ ହେଲା ବୋହୂକୁ ନାତି ନାତୁଣୀ ନେଇକି ପଳେଇଲା। ତାଙ୍କରି ଚିନ୍ତାରେ ପୁଅ ନ ଖାଇ ନ ପିଇକି ବାଇଆ ହେଇକି ବୁଲୁଛି। ସମୁଦି ପୁଅକୁ କହିଲା, ମାସକୁ ଯେଉଁଦିନ 15,000 ଟଙ୍କା ରୋଜଗାର କରିବ ସେଇଦିନ ତମ ସ୍ତ୍ରୀ ଛୁଆ ତମ ପାଖକୁ ଆସିବେ। ଏମିତି କହିକି ବାର କଥା ପୁଅକୁ କହିଲା। ବୋହୂକୁ ନାତି ନାତୁଣୀକି ଧରିକି ସିଧା ତା ଘରକୁ ଚାଲିଲା। ବୋହୂ ସେତେବେଳେ ବୋପା କଥାରେ ପଡ଼ିକିରି ପୁଅକୁ ବତେଇ ଶିଖେଇକିରି ଆମଠାରୁ ଅଲଗା ହେଇଗଲା। ଏବେ ବୋପା କଥାରେ ପଡ଼ିକିରି ଆମ ପୁଅକୁ ଛାଡ଼ିକିରି ବୋପା ସାଙ୍ଗରେ ପଳେଇଲା। ଆଲୋ ବୋହୂର ସ୍ୱାମୀ ଦରକାର ନାହିଁ, ବୋହୂ ହେଉଛି ଚାକିରିଆ ଘରର ଝିଅ। ସେ କେମିତି ଗରିବ ଘରର ବୋହୂ ହେଇକି ଘରେ ରହିପାରିଥାନ୍ତା? ବୋହୂର ଦରକାର ଟଙ୍କା ଆଉ ବୋପା ମା। ବୋହୂ କ'ଣ ଜାଣିନଥିଲା ପୁଅ ଘର ଗରିବ ଘର ବୋଲି? ବୋପାକୁ କହିକି ଧନୀ ଘରେ ବାହା ହେଇଥାନ୍ତା, ଖୁସିରେ ସେ ରହିଥାନ୍ତା। ଆଲୋ ଯେଉଁ ବୋହୂର ସ୍ୱାମୀ ପ୍ରତି ଲୋଭ ନାହିଁ, ପୁଅଟା ଆମର କ'ଣ ଖାଉଛି, କେମିତି ରହୁଛି, କ'ଣ କରୁଛି ଫୋନ୍ କରିକି ଟିକେ ବୁଝିବାରେ ନାହିଁ, ସେ ଗୋଟେ ଷ୍ଟାଇଲ ମାରିକି ସିନ୍ଦୁର ମୁଣ୍ଡରେ ପିନ୍ଧି ପକଉଛି। ଏବେ ଆଉ କେତେ ଦିନ ଗଲା ପରେ ଦେଖିବୁ ବୋହୂ ତା ମୁଣ୍ଡରେ ସିନ୍ଦୁର ପିନ୍ଧିବନି। ପୁଅ ଜାଣି ଶୁଣିକି ଶ୍ୱଶୁର ଘର ବୁଦ୍ଧିରେ ପଇଲା, ନିଜକୁ ନିଜେ ଆଜି ପସ୍ତେଇଲା। ଆମର କ'ଣ ଆଉ ବଳ ବୟସ ଆସୁଛି ଯେ ଆମେ ତାକୁ ପୋଷିବା? ତା ଭାଗ୍ୟରେ ଯାହା ଲେଖା ଅଛି ସେ ଭୋଗିବ। ଟଙ୍କା ଆଉ ବୋପା ମା। ବୋହୂ କ'ଣ ଜାଣିନଥିଲା ପୁଅ ଘର ଗରିବ ଘର ବୋଲି? ବୋପାକୁ କହିକି ଧନୀ ଘରେ ବାହା ହେଇଥାନ୍ତା, ଖୁସିରେ ସେ ରହିଥାନ୍ତା। ଆଲୋ ଯେଉଁ ବୋହୂର ସ୍ୱାମୀ ପ୍ରତି ଲୋଭ ନାହିଁ, ପୁଅଟା ଆମର କ'ଣ ଖାଉଛି, କେମିତି ରହୁଛି, କ'ଣ କରୁଛି ଫୋନ୍ କରିକି ଟିକେ ବୁଝିବାରେ ନାହିଁ, ସେ ଗୋଟେ ଷ୍ଟାଇଲ ମାରିକି ସିନ୍ଦୁର ମୁଣ୍ଡରେ ପିନ୍ଧି ପକଉଛି। ଏବେ ଆଉ କେତେ ଦିନ ଗଲା ପରେ ଦେଖିବୁ ବୋହୂ ତା ମୁଣ୍ଡରେ ସିନ୍ଦୁର ପିନ୍ଧିବନି। ପୁଅ ଜାଣି ଶୁଣିକି ଶ୍ୱଶୁର ଘର ବୁଦ୍ଧିରେ ପଇଲା, ନିଜକୁ ନିଜେ ଆଜି ପସ୍ତେଇଲା। ଆମର କ'ଣ ଆଉ ବଳ ବୟସ ଆସୁଛି ଯେ ଆମେ ତାକୁ ପୋଷିବା? ତା ଭାଗ୍ୟରେ ଯାହା ଲେଖା ଅଛି ସେ ଭୋଗିବ।